ନିଆଳି ପରେ ଏବେ ଭୂମିଆଗୁଡ଼ା ଗ୍ରାମର ପାଳି। ଦୁଇଦିନ ଭିତରେ ଗଲାଣି ଷୋହଳ ମେଣ୍ଢାଙ୍କ ଜୀବନ। ତଣ୍ଟି କଣା କରିବା ସହ ପେଟ ଚିରି ରକ୍ତ ପିଉଛି ଅଜଣା ଜନ୍ତୁ। ଅଜଣା ଜନ୍ତୁ ଭୟରେ ଏବେ ଭୟଭୀତ ଗ୍ରାମବାସୀ। ଦୁଇଦିନ ଭିତରେ ଗଲାଣି ଷୋହଳଟି ମେଣ୍ଢାଙ୍କ ଜୀବନ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଗୁମୁଡ଼ା ପଞ୍ଚାୟତ ଭୂମିଆଗୁଡ଼ା ଗ୍ରାମରେ ଅଜଣା ଜନ୍ତୁର ଭୟ ଏବେ ସମସ୍ତଙ୍କୁ ଖାରିଛି। ପ୍ରଥମ ଦିନରେ ଗ୍ରାମର ନୀଳକଣ୍ଠ ଜାନିକ 13 ମେଣ୍ଢାକୁ ମାରି ତାର ଜୀବନ ନେଇଥିବା ବେଳେ ଗତ ରାତିରେ ତ୍ରିଲୋଚନ ଜାନିଙ୍କ 3 ମେଣ୍ଢାକୁ ମଧ୍ୟ ଅଜଣା ଜନ୍ତୁ ମାରିଦେଇଛି। ତେବେ ବନ ବିଭାଗ ଏପର୍ଯ୍ୟନ୍ତ ସେମିତି ଆଖିଦୃଶିଆ ପଦକ୍ଷେପ ନେଇନଥିବା ବେଳେ ଆଗାମୀ ଦିନରେ ଏନେଇ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ପରିସ୍ଥିତି ଭୟଙ୍କର ହେବ ବୋଲି ସାଧାରଣରେ ଲୋକମାନେ ଦାବି କରିଛନ୍ତି। ଆଜ୍ଞା, କାହିଁ ମୁଁ ଶୋଇଥିଲି, ମୁଁ ଜାଣିପାରିଲି ନାହିଁ, 3 ମରିଗଲେ। ସକାଳ ପାଇଲେ କି ମୁଇଁ ଦେଖିଲି ଗାଈଟା କି ମାତ୍ର କି ବାଘ କି ବାବୁ କୁକୁର କି କିସ କି ମୁଇଁ ଜାଣିପାରିଲି ନାହିଁ। 8 ଆଗରେ ତୁରିଞ୍ଜିଗୁଡ଼ାରେ ହେଇଥିଲା, ସେଠି ବି ମରିଥିଲେ ଗୋଟେ 8-9 ମୁଣ୍ଡ ମେଣ୍ଢା। ତାପରେ ଭୂମିଆଗୁଡ଼ାରେ ହେଲା, କାଲି ତ ମରିଲେ 13 ମରିଲା ପରେ ଆଜି ବି ବିଷାକ୍ତରେ ରହିଥିଲେ ମେଣ୍ଢା, ଯେତେ ଆଜି ବି 3-4 ମୁଣ୍ଡ ମରିଗଲେ, ଟୋଟାଲି 17 ମୁଣ୍ଡ ଖଣ୍ଡେ ହେଲା। ତାପରେ ଆଜି ପକଣାଗୁଡ଼ାରେ ଗୋଟେ 3 ମୁଣ୍ଡ ମରିଛନ୍ତି, 13 ମରିଗଲେ, ଅଗା 9 ଅଗାତ ହେଇକରି ଅତି ବଞ୍ଚବେ କି ମରବେ କି ସେଇଟା ମିଶା କି ଜନ୍ତୁ ମାରିଲା କି ଜଣା ଆକା ନାହିଁ। କେତେବେଳେ ହେଇଛି ସେଇଟା? ରାତି ଘଣ୍ଟେ ବେଳେ। ତେବେ ଘଟଣାସ୍ଥଳରେ ପଶୁ ଚିକିତ୍ସା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମେଣ୍ଢାମାନଙ୍କର ପୋଷ୍ଟମର୍ଟମ କରିଥିଲେ ଏବଂ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ଆସି ଲୋକମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ। ବେଳେବେଳେ ସାଇକେଲରେ ଗୋଟେ ଗୋଟେ ପଶୁ ତାଙ୍କର ହିଂସ୍ର ପ୍ରବୃତ୍ତିଟା ଆସେ, ସେମାନେ ତାଙ୍କର ଆଇଦର ଭୋଗ ପାଇଁ ହେଉ କି ତାଙ୍କର ଯେଉଁ ଟେଣ୍ଡେନ୍ସି ଡେଭଲପ୍ କରେ ସେମାନେ ଆଟାକ୍ କ୍ୟୁରିୟସ୍ ହେଇକି ଆଟାକ୍ କରନ୍ତି। ସାର୍ ବ୍ଲଡ୍ ଶୋଷିବା କଥା ସାର୍ କହୁଥିଲେ କ'ଣ ଶୋଷଣଟା? ହଁ, କାରଣ ଅନ୍ୟ କୌଣସି ଜାଗାରେ ସେମିତି କିଛି କଥା ଜଣାପଡ଼ୁନି, ଯାହା ବେକ ଉପରକୁ ଯାହା ଆମେ ଦେଖୁଛୁ, ଗୁଣ୍ଡ ମାର୍କ ଗୁଡ଼ା ଦେଖୁଛୁ ଆଉ ଟିଥ୍ର ମାର୍କ ଗୁଡ଼ା ଦେଖୁଛୁ। ଆଜି ସକାଳେ ଫୋନ୍ କଲେ କିଛି ଜଣାଛନ୍ତି କି କ'ଣ କାମୁଡ଼ାରେ ମେଣ୍ଢା ମରିଛନ୍ତି। ମୁଁ ଆସିକି ଦେଖିଲା ବେଳକୁ ଏ ଶାଳ ଭିତରେ 11 ମେଣ୍ଢା ମୃତ ଥିଲେ, କିଛି ଅଜଣା ଜନ୍ତୁ ଯାହାର ନଖ ଅଛି ଏବଂ ବେଶୀ ତା'ର କ୍ଷତ ମାର୍କ ରହୁଛି ବେକ ଉପରେ। ଭୂମିଆଗୁଡ଼ା ଯାଇକରି ଆମେ ଦେଖିଲୁ ଯେ ସେ ଅଜଣା ମାଂସାଶୀ ପ୍ରାଣୀ ଗୋଟେ ମେଣ୍ଢା ଶାଳ ଭିତରେ ପଶିକରି 13 ମେଣ୍ଢାକୁ ମାରିଦେଇଛି ଆଉ 9 ଇଞ୍ଜୁର କରିକି ପଳେଇଛି, କିନ୍ତୁ ଗାଁ ଲୋକମାନଙ୍କୁ ପଚାରିବାରୁ ସେ ଜାଣିପାରିଲେ ନାହିଁ ତାଙ୍କେ କେଉଁ ପ୍ରାଣୀଟା ମାନେ ଆସିକରି ମାରିଲା ସେଇଟା। ଭବିଷ୍ୟତରେ ଯଦି ଏମିତି ଅଘଟଣ ଘଟିବ ସେଥିପାଇଁ ଆମେ ଦୃଷ୍ଟି ରଖିଛୁ ଆଉ ଆମର ଷ୍ଟାଫ୍ ସବୁକୁ ଏବେ ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ କ୍ଷତିଗ୍ରସ୍ତମାନଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ହେଡ଼ଲାଇନ୍ ଓଡ଼ିଶା।